ଆସି ପହଞ୍ଚିଲା ଏକ ବଡ଼ ଦୁଃଖ ଖବର। ଆଉ ନାହାନ୍ତି ଅଲିଉଡ଼ର ଆଲବମ୍ ଅଭିନେତ୍ରୀ ଦୀପା ସାହୁ, ଆରପାରିକୁ ଚାଲି ଯାଇଛନ୍ତି ତାଙ୍କ ଫ୍ୟାନ୍ ମାନେ ଏବଂ ତାଙ୍କ କଳାକାର ବନ୍ଧୁକୁ ସେ ଏକା କରି ଚାଲି ଯାଇଛନ୍ତି ଆରପାରିକୁ, ଏବଂ ଯାହାକି ଏବେକାର ବହୁତ ଦୁଃଖର ବିଷୟ। 70 ଦଶକର ଏହି ହିରୋଇନ୍ ବେଶ୍ ରୋମାଞ୍ଚକର ଏବଂ ବେଶ୍ ଆଲବମ୍ କୁଇନ୍ ଭାବେ ପରିଚିତ। କିଛିଟି ଧାରାବାହିକ ସହିତ ଗୋଟିଏ ଦୁଇଟି ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ, କିନ୍ତୁ ଏବେ ତାଙ୍କର ଦେହାନ୍ତରେ ଆଜି ଟୋଟାଲ ଅଲିଉଡ଼ ଇଣ୍ଡଷ୍ଟ୍ରି ସହିତ ଅନେକ ଫ୍ୟାନ୍ମାନଙ୍କ ମନରେ ଦୁଃଖର ଛାୟା ଖେଳି ଯାଇଛି। କାହିଁକିନା ଦୀପା ସାହୁ ଥିଲେ 70 ଦଶକର ଜଣେ ହିଟ୍ ଅଭିନେତ୍ରୀ ଏବଂ ଲୋକମାନଙ୍କୁ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି ତାଙ୍କ ଆଲବମ୍ ଜରିଆରେ। ନିଜର ଆଲବମ୍ ଜରିଆରେ ଲୋକମାନଙ୍କୁ ବହୁତ ଭଲ ପାଇବା ଦେଇଥିଲେ। କିଛିଦିନ ତଳେ ତାଙ୍କର ଦେହ ବହୁତ ଗୁରୁତର ଅସୁସ୍ଥ ହେବାରୁ ତାଙ୍କୁ କେୟାର ହସ୍ପିଟାଲରେ କିଛି ଅଲିଉଡ଼ର ଅଭିନେତା ଏବଂ ରାଜନୀତିଙ୍କ ହସ୍ତକ୍ଷେପରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ଏବଂ ସେ ସେଠାରେ ତାଙ୍କର ପଇସାର ଅଭାବ ଥିବାରୁ ତାଙ୍କୁ ସମସ୍ତଙ୍କ ପକ୍ଷରୁ ପାଣ୍ଠି ମଧ୍ୟ ଯୋଗାଇ ଦିଆଯାଇଥିଲା। କିନ୍ତୁ ସେଇ ପାଣ୍ଠିରେ ଯଥାସମ୍ଭବ ସେ ଭଲ ହୋଇପାରିନଥିଲେ ଏବଂ ଆରପାରିକୁ ଚାଲି ଯାଇଛନ୍ତି ଏହି ଆଲବମ୍ ଅଭିନେତ୍ରୀ। ନିଜ କ୍ୟାରିୟର ଭିତରେ ଅନେକ ହିଟ୍ ଆଲବମ୍ ସହିତ ଗୋଟିଏ ଦୁଇଟି ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି, ଏହା ସହିତ ଧାରାବାହିକରେ ମଧ୍ୟ ବେଶ୍ ନଜର ଆସିଛନ୍ତି ଏହି ଅଭିନେତ୍ରୀ ଜଣକ। ଅବଶ୍ୟ କିଛିଦିନ ହେବ ସେ ଧାରାବାହିକ କିମ୍ବା ଚଳଚ୍ଚିତ୍ର କୌଣସି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସୁନଥିଲେ, ସେ ତାଙ୍କ ସ୍ୱାମୀଙ୍କ ସହିତ ବାହାରେ ରହୁଥିଲେ। କିନ୍ତୁ ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିବାରୁ ଏତେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହୋଇନଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇନଥିଲା, କିନ୍ତୁ ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହେବାରୁ ତାଙ୍କୁ ଭୁବନେଶ୍ୱରର କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା କ୍ୟାନ୍ସର ପେସେଣ୍ଟ ଭାବରେ। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଉ ଉନ୍ନତି ଘଟିଲାନି, ଏବଂ ଶେଷରେ ଆଖି ବୁଝିଦେଲେ ଏହି ଆଲବମ୍ ଅଭିନେତ୍ରୀ ଜଣକ। ବେଶ୍ ଭଲ ପାଇବା ସାଉଣ୍ଡ ଥିଲେ ସେ ଆଲବମ୍ ଜଗତରୁ, ଏବଂ ଚଳଚ୍ଚିତ୍ରରେ ଅଭିନୟ କରି ମଧ୍ୟ ଲୋକମାନଙ୍କୁ ବେଶ୍ ଭଲ ପାଇବା ଦେଇଥିଲେ। ତାହା ସହିତ ଗୋଟିଏ ଦୁଇଟି ଧାରାବାହିକରେ ମଧ୍ୟ ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ଘରେ ତାଙ୍କର ସ୍ୱାମୀଙ୍କ ସହିତ ଅଛି ଗୋଟିଏ ଛୋଟ ଝିଅ, ଯାହାକି ଏବେ ସେ ମାଆଙ୍କୁ ଭୁଲି ପାରୁନାହିଁ। କାହିଁକିନା ମାଆଙ୍କର ମଲା କଥା ସେ ସହଜରେ ବିଶ୍ୱାସ କରିପାରୁନାହିଁ, କାହିଁକିନା ମାଆଙ୍କୁ ସେ ବହୁତ ଭଲ ପାଉଥିଲା ଏବଂ ମାଆଙ୍କ ସହିତ ଅନେକ ସମୟ ମଧ୍ୟ କାଟୁଥିଲା। ଦୀପା ବେଳେବେଳେ କହନ୍ତି ଯେ ଅନୁଭବ ତାଙ୍କୁ ଲକି ବୋଲି କହନ୍ତି, କାହିଁକିନା ତାଙ୍କ ସହିତ ପ୍ରଥମ ସିନେମା ସହିତ ତାଙ୍କ ସହିତ ପ୍ରଥମ ଆଲବମ୍ ମଧ୍ୟ କରିଥିଲେ, ତାଙ୍କରି ଯୋଗୁଁ ଅନୁଭବ ହିଟ୍ ମଧ୍ୟ ହୋଇଥିଲେ। ଅନୁଭବ ଏହି କଥା ନିଜେ ମନେ ମାନନ୍ତି, କିନ୍ତୁ ଅନୁଭବ ଆଜି ଦୀପାଙ୍କ ବିୟୋଗରେ ଶୋକ ମଧ୍ୟ ପ୍ରକାଶ କରିଛନ୍ତି। ତାଙ୍କ ସ୍ୱାମୀ ଏବେ ହତାବାଗ, କିଛି କହିବାକୁ ନାହିଁ ତାଙ୍କ ପାଖରେ, ଏବଂ ଝିଅ ଏବେ ମଧ୍ୟ ଚୁପ୍ ହୋଇ ରହିଛି ଏବଂ ଝୁରୁଛି ମାଆକୁ। ତେବେ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଦୀପା ସାହୁଙ୍କ ଆତ୍ମାକୁ ଶାନ୍ତି ଦେବା ସହିତ ଦୀପା ସାହୁ ସବୁବେଳ ପାଇଁ ଅମର ହୋଇ ରୁହନ୍ତୁ।